ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ 2019 ଗୃହରେ ପାରିତ ହୋଇଛି। ଏଣିକି ଦେବୋତ୍ତର କମିଶନଙ୍କ ନିୟନ୍ତ୍ରଣରେ ରହିବ ନାହିଁ ପୁରୀ ଗୋବର୍ଦ୍ଧନ ପୀଠ। ଏହାର ପରିଚାଳନା ଦାୟିତ୍ୱ ଶଙ୍କରାଚାର୍ଯ୍ୟଙ୍କ ହାତରେ ରହିବ। ସେପଟେ ବିଲ୍ ପାସ୍ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଏକ ଅର୍ଥ ବିଲ୍ ହୋଇଥିବାରୁ ରାଜ୍ୟପାଳଙ୍କର ଅନୁମୋଦନ ଦରକାର, ନଚେତ୍ ଏହା ଆଲୋଚନା ହୋଇପାରିବ ନାହିଁ। ମଠଗୁଡ଼ିକ ଆଇନ ଅନୁଯାୟୀ ଆକାଉଣ୍ଟ ଡିଟେଲ୍ ଦେବା ଆବଶ୍ୟକ ଏବଂ ଆୟର 5% ସରକାରକୁ ଦେବା କଥା, କିନ୍ତୁ ଦେଉନାହାନ୍ତି। କେ ଶଙ୍କରାଚାର୍ଯ୍ୟ ଆଫିଡେଭିଟ୍ ଅନୁଯାୟୀ କାମ କରୁନାହାନ୍ତି ବୋଲି ମତ ରଖିଛନ୍ତି ନରସିଂହ। ସେପଟେ ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏହା କୌଣସି ଅର୍ଥ ବିଲ୍ ନୁହେଁ, ତେଣୁ ରାଜ୍ୟପାଳଙ୍କର ଅନୁମୋଦନର ଆବଶ୍ୟକତା ନାହିଁ। ଗୋବର୍ଦ୍ଧନ ମଠ ସରକାରଙ୍କ ନୀତି ନିୟମରେ ପରିଚାଳିତ ହେବ, କିନ୍ତୁ ପୂର୍ବଭଳି ଦେବୋତ୍ତର ବିଭାଗକୁ ଆଉ ହିସାବ ଦେବେ ନାହିଁ। ସରକାରୀ ନୀତି ନିୟମ ଲାଗୁ ହେବ, କିନ୍ତୁ ପରିଚାଳନା ଶଙ୍କରାଚାର୍ଯ୍ୟ କରିବେ। ରାଜ୍ୟପାଳଙ୍କର ରେକମେଣ୍ଡେସନ ଆସିନାହିଁ, ଅତେ ଏ ବିଲ୍ ଆଲୋଚନା ହୋଇପାରିବ ନାହିଁ। ମନି ବିଲ୍ କେମିତି ହେବ ତାକୁ ଦେବୋତ୍ତର ଆଇନ ପଢ଼ିକରି ଶୁଣେଇଥିଲି ବିଧାନସଭାରେ, ଏବଂ ଯଦି ଗୋଟେ ମଠର ଆୟ 10,000 ଟଙ୍କାରୁ ଅଧିକା ହେଉଛି ତାହେଲେ ଇନକମ୍ର 5% ସେ ସରକାରଙ୍କୁ ଦେବାକୁ ପଡ଼ିବ। ଏଇଟା ସ୍ପଷ୍ଟ ଭାବରେ ଲେଖା ହେଇଛି, ଏହା ଏକ ଅର୍ଥ ବିଲ୍ ନୁହେଁ। ସାଧାରଣତଃ ଯାହା ସହିତ ଟ୍ରାଞ୍ଜାକ୍ସନ୍ ହେଇଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଟାକୁ ଅର୍ଥ ବିଲ୍ ଭାବରେ ଗ୍ରହଣ କରାଯାଇଥାଏ। ଏଇଟା ଅର୍ଥ ବିଲ୍ ନୁହେଁ, ଏଥିପାଇଁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ସେ ମଠର କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ ନାହିଁ, ଯେଉଁଥିପାଇଁ କି ଏହା ଅର୍ଥ ବିଲ୍ ନୁହେଁ, ଯେଉଁଥିପାଇଁ କି ଏହା ବିଲ୍କୁ ପାରିତ କରିବା ପୂର୍ବରୁ ମହାମହିମ ରାଜ୍ୟପାଳଙ୍କର କୌଣସି ଅନୁମୋଦନର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆଣ୍ଡାମାନ ଆକ୍ଟ ପରିସରଭୁକ୍ତ ନହେଲେ ସେ ଆଉ ପଇସା ଦେବେ ନାହିଁ, ଆଇନରେ ଥାଇକରି ବି ଯଦି ସେ ଆଇନ ଅମାନ୍ୟ କରୁଛନ୍ତି, ଆଇନ ପରିସର ଭିତରେ ନଥିଲେ କ'ଣ କରିବେ ଜଣେ ବୁଝା ପଡ଼ିବ। ସରକାରଙ୍କ ସହିତ ଯେକୌଣସି କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ ନାହିଁ, ତେଣୁକରି ଏହା ମନି ବିଲ୍ ନୁହେଁ, କିନ୍ତୁ ସେମାନେ ଯାହା ତାଙ୍କର ଆକାଉଣ୍ଟସ୍ ରହିଛି ବା ଅନ୍ୟାନ୍ୟ କଥା ରହିଛି ତାକୁ ଯେଉଁ ଅନୁସାରେ ସେମାନେ ଆଣ୍ଡାମାନକୁ ଆଗରୁ ଉପସ୍ଥାପନ କରୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଆଉ ଆଣ୍ଡାମାନକୁ କୌଣସି ହିସାବ ଦେବାର ଆବଶ୍ୟକତା ନାହିଁ।